ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ ସାଧୁବାଣୀ, ବାୟା ଗୀତା, ଆମର ଦୈନନ୍ଦିନ ଜୀବନରେ କ'ଣ କଲେ ଆମେ କିପରି ଖୁସିରେ ରହିପାରିବା ଆଉ ଆମେ ସବୁ କ'ଣ ଭୁଲ କରୁଛେ, ଯାହା ଯୋଗୁଁ ବି ଆମେ ଅନେକ ସମୟରେ ଏହାର ଫଳ ଆମେ ଭୋଗିଥାଉ, ସେହି ସବୁ କଥାକୁ ନେଇ ମୁଁ ଭିଡ଼ିଓ ଆଣିଥାଏ। ଆଜିର ଭିଡ଼ିଓରେ ମୁଁ ଆଣିଛି କେଉଁମାନଙ୍କୁ ଆମେ ଅଲକ୍ଷଣ ମଣିଷ ବୋଲି କହିବା। ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଅଲକ୍ଷଣ ମଣିଷ ବୋଲି କରିବାର କୌଣସି ଉଦ୍ଦେଶ୍ୟ ନାହିଁ କିମ୍ବା କାହାର ହୃଦୟକୁ ମଧ୍ୟ କଷ୍ଟ ଦେବାର ଅର୍ଥ ଏହା ନୁହଁ। ମୋର କହିବା କଥା ହେଲା, ଆପଣଙ୍କର ଏଇଭଳି କିଛି ଖରାପ ଅଭ୍ୟାସ ଅଛି କି? ଯଦି ଏଇଭଳି କିଛି ଖରାପ ଅଭ୍ୟାସ ଅଛି, ତାହେଲେ ତାହାକୁ ଆପଣ ଯଥାସମ୍ଭବ ଦୂରେଇବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆପଣଙ୍କର ବହୁତ ମଙ୍ଗଳ ହେବ। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସେଇ ଏକ ଛୋଟିଆ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ଆଗକୁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ତେବେ ଆସନ୍ତୁ ଜାଣିବା। ସାଧାରଣତଃ ଆପଣମାନେ ଜାଣିଥିବେ ଯେ ବ୍ୟକ୍ତିବିଶେଷ କିଛି ଥାଆନ୍ତି, ଯେଉଁମାନେ କି ଗାଧେଇ ସାରିଲା ପରେ ସେମାନେ ଦାନ୍ତ ଘଷିଥାନ୍ତି। ଇଏ ସବୁଠୁ ଅଲକ୍ଷଣ ସ୍ୱଭାବ ଅଟେ। ଆପଣଙ୍କର ଏମିତି କ୍ୱଚିତ ବାଇଚାନ୍ସ ଅନ୍ୟମନସ୍କରେ ହେଇଗଲା ଗୋଟେ ଦୁଇ ଦିନ, ସିଏ ଅଲଗା କଥା। ଆପଣ ଯେଉଁ ଜାଗାରେ ବସିଥିବେ, ସେ ଜାଗାରେ କେବେ ବି ନଖରେ ଗାର ଟାଣିବା, କିଛି କାଠି ଧରି ଗାର ଟାଣିବା, ଏଇଭଳି କିଛି ଖରାପ ଅଭ୍ୟାସ ଆପଣମାନେ କରନ୍ତୁ ନାହିଁ। ଏହା ବି ଅଲକ୍ଷଣର ସ୍ୱଭାବ ଅଟେ। କିଛି ବ୍ୟକ୍ତି ଥାଆନ୍ତି, ଯେଉଁମାନେ କି ଗୋଡ଼କୁ ଟିକିଏ ଧୋଇଥାନ୍ତି, ଯେଉଁଟାକି ଗୋଡ଼ର ଗୋଇଠିକି ସମ୍ପୂର୍ଣ୍ଣ ଭାବରେ ଧୋଇନଥାନ୍ତି। ଏଣୁ ଆପଣ ସର୍ବଦା ମନେ ରଖିବେ ଯେ ଆପଣଙ୍କର ପଛ ଆଡ଼ୁ ପାଣି ପକାଇକି ଯେତେବେଳେ ବି ଆପଣ ଗୋଡ଼ ଧୋଉଛନ୍ତି ବା ସ୍ନାନ କରୁଛନ୍ତି, ସେହି ସମୟରେ ପୁରା ଗୋଡ଼ଟାକୁ ଆପଣ ଧୋଇବାକୁ ଯଥାସମ୍ଭବ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆପଣଙ୍କର କୌଣସି ମଧ୍ୟ ପ୍ରୋବ୍ଲେମ୍ ହେବ ନାହିଁ। କାହିଁକି ନା ଶନି ଗ୍ରହ ସବୁବେଳେ ଖରାପ ଦୃଷ୍ଟି ଥିବେ। ଯଦି ଆମେ ଏଇଭଳି କିଛି କାମ କରିବା, ତାହେଲେ ଆମକୁ ତାର କୁପ୍ରଭାବ ପଡ଼ିବ। ଏଣୁ ଆପଣ ଗୋଡ଼କୁ ସର୍ବଦା ଭଲ ଭାବରେ ଧୋଇବାକୁ ଚେଷ୍ଟା କରନ୍ତୁ, ଯେମିତିକି ଗୋଡ଼ର କୌଣସି ଜାଗାରେ ମଧ୍ୟ ପୁରା ସବୁ ଜାଗାରେ ପାଣି ବାଜିଥିବ, କୌଣସି ଜାଗା ମଧ୍ୟ ଖାଲି ନଥିବ। ଆପଣ ଯେବେ ବି ଅନ୍ୟ ସବୁ କଥା ମୁଁ କହୁଛି, ମଇଳା ଓ ଚିରା ଲୁଗା ପିନ୍ଧିବା, ଏହା ବି ଅଲକ୍ଷଣ ସ୍ୱଭାବ ଅଟେ। ଏଣୁ ଆପଣ କେବେ ବି ମଇଳା ଲୁଗା ଓ ଚିରା ଲୁଗାପଟା କେବେ ବି ପିନ୍ଧିବେ ନାହିଁ। ଦ୍ୱିତୀୟ କଥା ହେଉଛି, ଖାଇ ସରିଲା, ଖାଇଲା ସମୟରେ ଆପଣ ତୁଣ୍ଡରେ ଭାତ ଥିବ ଆଉ ଭାତ ହାତରେ ଭାତ ଗୁଣ୍ଡା ଥିବ, ସେଭଳି କେବେ ବି ସେଇ ଖରାପ ଅଭ୍ୟାସ ଆପଣ କରନ୍ତୁ ନାହିଁ। ଏଭଳି କରିବା ଦ୍ୱାରା ମଧ୍ୟ ଆପଣଙ୍କର ବହୁତ ପ୍ରକାର ଅସୁବିଧା ହୋଇଥାଏ। ଦାନ୍ତ କଟମଟ କରିବା, ନଖ କାମୁଡ଼ିବା, ନଖକୁ ନଖ ଘଷିବା, ଏଭଳି ସବୁ କିଛି ଯେଉଁ ଆପଣଙ୍କର କୁ ଅଭ୍ୟାସ ରହୁଛି, ଏହା ସବୁ ଅଲକ୍ଷଣ ଅଟେ ବା ଅଲକ୍ଷଣ ମଣିଷର ସ୍ୱଭାବ ଅଟେ। ଏଣୁ ଆପଣ ଏଠାରୁ କିପରି ଦୂରେଇ ରହିବେ, ସେ ଉପରେ ସର୍ବଦା ଦୂରେଇ ଆପଣ ଗୁରୁତ୍ୱ ଦିଅନ୍ତୁ। ଦେଖିବେ, ଆପଣଙ୍କ ଜୀବନ ନିହାତି ଭାବେ ସୁଧୁରିଯିବ। ଫ୍ରେଣ୍ଡସ୍, ଇଏ ଥିଲା ଏକ ଛୋଟିଆ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଲାଇକ୍ କରିବେ। ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିବେ। ମୁଁ ଆପଣଙ୍କୁ ଏହିଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଭଲ ଭାବରେ ଆଉ ଯେମିତି ଭଏସ୍ ଟିକେ ମୋର ପ୍ରୋବ୍ଲେମ୍ ରହୁଛି, ସେ ସବୁକୁ ନେଇ ଆପଣଙ୍କୁ କରିବି। ତ ରହୁଛି, ଜୟ ଜଗନ୍ନାଥ।